ନମସ୍କାର ସଦାନନ୍ଦ ମୋ ଡିଟିଭି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପିପିଲି ଘଟଣାରେ ଧର୍ମେନ୍ଦ୍ର ସିବିଆଇ ତଦନ୍ତ ଦାବିକୁ ବିଜେଡ଼ିରେ କାଉଣ୍ଟର ଦଳ କହିଲେ ସିବିଆଇର ବିଶ୍ୱସନୀୟତା ଉପରେ ଆଉ ଲୋକଙ୍କର ଭରସା ନାହିଁ। କାନକୁ ବୋର ପିପିଲି ଘଟଣାରେ ଧର୍ମେନ୍ଦ୍ରଙ୍କ ସିବିଆଇ ତଦନ୍ତ ଦାବିକୁ କାଉଣ୍ଟର କରିଛି ବିଜେଡ଼ି। ପିପିଲି ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଉପରେ ପ୍ରେସ୍ ବିଜ୍ଞପ୍ତି ଜାରି ପରେ ବିଜେଡ଼ି ପକ୍ଷରୁ ଜବାବ ରଖାଯାଇଛି। ଏଥିରେ କୁହାଯାଇଛି, ଅପରାଧୀଙ୍କ ସହିତ ଧର୍ମେନ୍ଦ୍ରଙ୍କ କଳାକଳିକୁ ସମଗ୍ର ରାଜ୍ୟ ଦେଖୁଛି। ବିଜେପିର ଉପନିର୍ବାଚନ ସମୟରେ ସୁଶାନ୍ତ ସିଂ ଭାଇଙ୍କ ଉପରେ ଆକ୍ରମଣ, ଛତରପୁରରେ ବିଜେଡି କାଉନସିଲର ଲୋକଙ୍କ ହତ୍ୟା, ଗ୍ୟାଙ୍ଗଷ୍ଟର ଟିକେଟ ହୋଇ ଆଇସର୍ର ପେଟ୍ରୋଲ ପମ୍ପ ପ୍ରଦାନ ଭଳି ଉଦାହରଣ ରଖି ଅଧିକାରୀଙ୍କ ପ୍ରତି ସମର୍ଥନ ଓ ଅପରାଧୀଙ୍କ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶନ କରିବା ପୂର୍ବରୁ ଯଦି ନିଜର ନୈତିକତା ଥାଏ, ତେବେ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରୁ ଇସ୍ତଫା ଦେବା ଦରକାର ବୋଲି ବିଜେଡି ପକ୍ଷରୁ ପ୍ରେସ୍ ରିଲିଜରେ ଲେଖାଯାଇଛି। ଏପରିକି ସିବିଆଇର ବିଶ୍ୱସନୀୟତାକୁ ନେଇ ଏକ ଲୋକ ପ୍ରଶ୍ନ ଉଠାଯାଇଛି। ଏପରିକି ଇତିଶ୍ରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତରେ କ'ଣ ସୁଫଳ ମିଳିଲା ବୋଲି ପ୍ରଶ୍ନ କରିଛି ବିଜେଡି। ଏପରିକି ଯେତେବେଳେ ସିବିଆଇର କ୍ଲୋଜ୍ ରିପୋର୍ଟର ଦେଖିଲେ